ଆପଣଙ୍କୁ ଜେଲ୍ କେମିତି ଆସିଲେ କଣ ପଠେଇଲେ ମୁଁ ତ ଯାଇଥିଲି ତା ଘରକୁ ମିଛ କେସରେ ଜେଲ୍ ପଠେଇଲେ କା ଘରକୁ ଯାଇଥିଲେ କଣ ନାଇଁ କଣ ନାଇଁ ଜେଲ୍ ପଠାଇବା ଚାଲ ଘରକୁ ଯାଇଥିଲି ବୋଲି ଚାଲ ଶ୍ରୀକାନ୍ତ ସାହୁ ଘରକୁ ଯାଇଥିଲି ବାହା ହେଇଥିଲା ରଖିଲା ତାପରେ ବନ୍ଦ କରିଦିଅ ଗୋଟେ ପକାଇ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।